ରେଜଲ୍ଟ ବାହାରିବ। ନ୍ୟୁଜ୍ ସେଭେନର ପ୍ରଭାବ। ଛଅ ଅନାଥ ଭାଇ ଭଉଣୀଙ୍କ ଥଇଥାନ ପ୍ରସଙ୍ଗକୁ ନେଇ ବାରମ୍ବାର ଖବର ପ୍ରସାରଣ ପରେ ସହାୟତାର ହାତ ବଢ଼ାଇଲା ପ୍ରଶାସନ। କେନ୍ଦୁଝର ଜିଲ୍ଲା ସାହାରାପଡ଼ା ବ୍ଲକ ଲୁଙ୍ଗା ଗାଁର ଅନାଥ ଛଅ ଭାଇ ଭଉଣୀଙ୍କୁ ଥଇଥାନ କରିଛି ଜିଲ୍ଲା ପ୍ରଶାସନ। 2 ବର୍ଷ ପୂର୍ବରୁ ଏହି ପିଲାମାନେ ବାପା ମା ଛେଉଣ୍ଡ ହୋଇଯାଇଥିଲେ। ସରକାରୀ ଯୋଜନାରୁ ବଞ୍ଚିତ ହୋଇ ବଡ଼ ଝିଅ ଶିଶୁ ଶ୍ରମିକ ଭାବେ କାମ କରୁଥିଲେ। ବଡ଼ ଝିଅ ମାର ଶୁଦ୍ଧିକ୍ରିୟା କରିବା ସହ ନିଜ ପାଞ୍ଚ ଭାଇ ଭଉଣୀଙ୍କୁ ପାଠ ପଢ଼ାଇବା ଖବର ନ୍ୟୁଜ୍ ସେଭେନରେ ପ୍ରସାରଣ ହୋଇଥିଲା। ଖବର ପ୍ରସାରଣ ପରେ ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଅନାଥ ଭାଇ ଭଉଣୀଙ୍କ ଘରେ ପହଞ୍ଚି ହରିଶ୍ଚନ୍ଦ୍ର ଯୋଜନାରେ ସେମାନଙ୍କୁ 2000 ଟଙ୍କା ସହାୟତା ଦେବା ସହ ପାଞ୍ଚ ନାବାଳିକା ଭାଇ ଭଉଣୀଙ୍କ ପାଠ ପଢ଼ା ପାଇଁ ସ୍କୁଲରେ ନାଁ ଲେଖାଇଛନ୍ତି। ଏହାସହ ସେମାନଙ୍କୁ ସ୍ଥାନୀୟ ସେବାଶ୍ରମରେ ଛାଡ଼ିଛନ୍ତି। ନ୍ୟୁଜ୍ ସେଭେନ୍ ଏଭଳି ଘଟଣା ଲୋକଲୋଚନକୁ ଆଣିଥିବାରୁ ଗାଁ ଲୋକେ ନ୍ୟୁଜ୍ ସେଭେନ୍କୁ ଧନ୍ୟବାଦ ଜଣାଇଛନ୍ତି। ସରକାରଙ୍କର କାର୍ଯ୍ୟପନ୍ଥା ଅନୁସାରେ ଆମେ ଆଜି ଦୁଇଟା ପିଲାକୁ, ଯେଉଁଗୁଡ଼ାକ କି ଦ୍ୱିତୀୟ ଓ ଚତୁର୍ଥ ଶ୍ରେଣୀରେ ପଢୁଛନ୍ତି, ତାଙ୍କୁ ରାମଚନ୍ଦ୍ରପୁର ଆଶ୍ରମ ସ୍କୁଲରେ ଆଡମିସନ କରିବା ସହିତ ହଷ୍ଟେଲରେ ରହଣି ବ୍ୟବସ୍ଥା କରିଦିଆଯାଇଛି। ତତ୍ ସଙ୍ଗେ ସଙ୍ଗେ ଆଉ ତିନିଟା ଝିଅ, ଯେଉଁମାନେ ଜଣେ ଅଷ୍ଟମ ଏବଂ ଦୁଇ ଜଣ ନବମ ଶ୍ରେଣୀରେ ପଢୁଛନ୍ତି, ତାଙ୍କୁ ଗୋପବନ୍ଧୁ ହାଇସ୍କୁଲ, ଜାମଦାରେ ଆଡମିସନ କରିଦିଆଗଲା ଏବଂ ତାଙ୍କର ରହଣି ନିମନ୍ତେ ତାର ସନ୍ନିକଟ ଛାତ୍ରୀ ନିବାସରେ ଭର୍ତ୍ତି କରିଦିଆଯାଇଛି। ଆପଣ ମାନେ ବହୁତ ସହଯୋଗ କରିଛନ୍ତି। ମୁଁ ବହୁତ ଲୋକଙ୍କୁ ଅନୁରୋଧ କରିଥିଲି, କିନ୍ତୁ ଆପଣଙ୍କ ମିଡିଆ ଯାହା ହଉ ଆମ କଥା ରକ୍ଷା କରି ଆଜି ଛୁଆଙ୍କୁ ପ୍ରସାରଣ କରିଛି ଏବଂ ଥଇଥାନ କରେଇ ପାରିଛି। ସେଥିପାଇଁ ଆପଣଙ୍କ ମିଡିଆକୁ ବହୁତ ବହୁତ ଧନ୍ୟବାଦ।